ମମତା ବହୁତ ଚିନ୍ତାରେ କହିଲେ, ମୋତେ କିନ୍ତୁ ଏସବୁ ଠିକ୍ ଲାଗୁନି ବିନୋଦ। ଏସବୁ ଯାହା ହେଉଛି କିଛି ଠିକ୍ ହେଉନି। ତାପରେ ବିନୋଦ କହିଲେ, ମମତା ଯଦି ସୁଅରେ କିଛି ପଡ଼ିଥାଏ ତାହେଲେ ସେ ସବୁବେଳେ ଆଗକୁ ଆସିବାକୁ ଚେଷ୍ଟା କରେ, କିନ୍ତୁ ଯଦି ସେ ସୁଅରେ ଯଦି ଯାହା ପଡ଼ିଥାଏ ସେ ଯଦି ଭିତରକୁ ଭିତରକୁ ଯିବାକୁ ଚେଷ୍ଟା କରେ ତାହେଲେ ସେଠି ସେ ସମାଧି ବନିଥାଏ। ମମତା କହିଲେ, ତାହେଲେ ତମେ କ'ଣ କହିବାକୁ ଚାହୁଁଛ? ତାପରେ ବିନୋଦ କହିଲେ, ବେଶୀ ଚିନ୍ତା କରନି ମମତା, ସମୟରେ ସୁଅରେ ଚାଲିଥାଅ, ଯେମିତି ଯାହା ଭାଗ୍ୟରେ ଥିବେ ସେଇଆ ହିଁ ହେବ। ମମତା କହିଲେ, ବିନୋଦ ପଲ୍ଲବୀ ଠିକ୍ ସେ ଚାଲିପାରୁନି, ଦିଦିଙ୍କ କିଚେନକୁ ଯିବା ପାଇଁ ତାକୁ ଅନୁମତି ନାହିଁ, ଆଉ ମୁଁ ତା ପାଇଁ ରୋଷେଇ କରିଦେବା ପାଇଁ ତାରି କିଚେନରେ ଦିଦି କହିବେ ଅନୁମତି ନାହିଁ। କିନ୍ତୁ କ'ଣ ହେବ ଏବେ ସେ କଥା ତ କୁହ। ପଲ୍ଲବୀ କ'ଣ ଏବେ ଉପାସରେ ରହିବ? କିଛି ନ ଖାଇ ନ ପିଇ ବିଚାରି ରୁମ୍ରେ ଉପାସରେ ପଡ଼ି ରହିବ, ଆଉ ଆମେ ଶାନ୍ତିରେ ଖାଇଦେବା? କୁହ। କିଏ କ'ଣ କରୁ କି ନ କରୁ, କିନ୍ତୁ ମୁଁ ଚୁପ୍ ହେଇ ବସିପାରିବିନି। ମୁଁ ଯାଉଛି ମୋ ବୋହୂ ପାଇଁ ରୋଷେଇ କରିବି। ବିନୋଦ କହିଲେ, ମମତା ତମେ ସେ କିଚେନରେ ପାଦ ରଖିପାରିବନି। ତମେ କ'ଣ କହୁଛ? ପଲ୍ଲବୀ ପାଇଁ ମୋତେ କଷ୍ଟ ହେଉନି? ହେଲେ ମମତା ଆମେ କ'ଣ କରିପାରିବା କୁହ? ତାପରେ ମମତା କହିଲେ, କରିପାରିବା ବିନୋଦ, ଚାହିଁଲେ ବହୁତ କିଛି କରିପାରିବା। ମୁଁ ଯାଉଛି ଦିଦିଙ୍କ ପାଖରେ ପଲ୍ଲବୀ ପାଇଁ ଗୁହାରି କରିବି। ବିନୋଦ କହିଲେ, ମମତା। ହେଲେ ମମତା ପଳେଇଲେ। ମମତା ରୁମ୍ରୁ ବାହାରିଲା ବେଳୁ ଦେଖିଲେ ମାୟା ଚାଲି ଚାଲି ତାଙ୍କ ରୁମ୍ ପଟେ ଯାଉଛନ୍ତି। ତାପରେ କହିଲେ, ଦିଦି ଟିକେ ଶୁଣ। ମମତା କହିଲେ, ଦିଦି ମୁଁ ଏବେ ତମରି ପାଖକୁ ହିଁ ଯାଉଥିଲି, ପଲ୍ଲବୀ ପାଇଁ ମୁଁ କ'ଣ ରୋଷେଇ କରିପାରିବି? ତାପରେ ମାୟା କହିଲେ, ନା। ମାୟା କହିଲେ, ଦିଦି ପଲ୍ଲବୀର ଦେହ ଭଲ ନାହିଁ, ସେ ଠିକ୍ ସେ ଠିଆ ବି ହେଇପାରୁନାହିଁ, ରୋଷେଇ କରିବ କେମିତି? ଆଉ ଯଦି ରୋଷେଇ ନ କରିବ ସିଏ ଖାଇବ କ'ଣ? ମାୟା କହିଲା, ମମତା ମୁଁ ତୁମକୁ ନାହିଁ କଲି ନା, ତାପରେ ବି ତମେ ଯଦି ଏ ଘରେ ଅଶାନ୍ତି ସୃଷ୍ଟି କରିବ ତାହେଲେ ତମେ ଯାହା ଚାହୁଁଛ ସେୟା ହିଁ କର। ତାପରେ ମମତା କହିଲେ, ଦିଦି ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ପଲ୍ଲବୀ ତ ମେଡ଼ିସିନ ଖାଇବ ନା, ମେଡ଼ିସିନ ନ ଖାଇଲେ ସେ ଚାଲିବ ଆଉ ଭଲ ହେବ କେମିତି? ଖାଦ୍ୟ ନ ଖାଇଲେ ସେ ମେଡ଼ିସିନ କେମିତି ଖାଇବ? ମାୟା କହିଲେ, ସେ ତାର କିଚେନ ଦୁଇଟା ଅଲଗା କରିବା ଆଗରୁ ଭାବିବାର ଥିଲା, ଆଉ ତା ଚାକିରି ବି ଛାଡ଼ିବାର ଥିଲା। ଆଉ ସିଏ ଯଦି ତା ଚାକିରି ଛାଡ଼ିଦେବ ତାପରେ ଯାଇ ସିଏ ଯାହା ପନିଶମେଣ୍ଟ ମୁଁ ଦେଇଛି ସବୁ କାଢ଼ିଦେବି। ଏସବୁ ରୁବି ଓ ରିମଝିମ୍ ସବୁ ଦେଖୁଥିଲେ ରୋଷେଇ ଘରେ ଥାଇ। ତାପରେ ରୁବି କହିଲେ, ଦେଖିଲୁ ତ ତୋ ଶାଶୁର ସେଇ ପଲ୍ଲବୀ ପାଇଁ ହିଁ ଚିନ୍ତା, ତୋ ପାଇଁ କିଛି ନୁହଁ। ହଉ ତୁ ଯା, ଏବେ NGO କାମ ସବୁ କରିବୁ, ରୋଷେଇରେ ସବୁ ମୁଁ କରିଦେବି, ଯା। ତାପରେ ରିମଝିମ୍ କହିଲା, ଧନ୍ୟବାଦ ରୁବି ଆଣ୍ଟି, ସତରେ ଆପଣ ବହୁତ ଭଲ। ଏତିକି କହି ରିମଝିମ୍ ସେଉଠୁ ପଳେଇଲେ।